ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଗୋଟେ ଦେଶର ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି ଟୀକାକୁ ନେଇକରି, ତାକୁ ନେଇକିନା ଆମେ ଗଲୁ ସୁପ୍ରିମକୋର୍ଟ। ମାନ୍ୟବର ସୁପ୍ରିମକୋର୍ଟରେ ଆମେ ଜନସ୍ୱାର୍ଥ ମାମଲା ଫାଇଲ୍ କଲୁ ଜଗନ୍ନାଥ ସେନା ପକ୍ଷରୁ। ମୁଖ୍ୟ କଥା ଗୁଡ଼ିକ ହେଲା, ମାନ୍ୟବର ସୁପ୍ରିମକୋର୍ଟରେ ଗୋଟେ ମୂଳ ମକଦ୍ଦମା ପେଣ୍ଡିଂ ଅଛି 3/2021, ଯେଉଁଟାକି କୋଭିଡ଼ ବାବଦରେ ବିଭିନ୍ନ କଥାକୁ ନେଇକି ଆଲୋଚନା ଚାଲିଛି ଏବଂ ବିଚାର ମଧ୍ୟ ଚାଲିଛି। ସେଇଥିରେ ପକ୍ଷ ହେବା ପାଇଁ ଆମେ ନିବେଦନ କରିକି ବର୍ତ୍ତମାନ ଆଇଏ ଫାଇଲ୍ କଲୁ, ଅନ୍ତରୀଣ ପିଟିସନ୍ ଫାଇଲ୍ କଲୁ ଏବଂ ସେଥିରେ ପକ୍ଷଭୁକ୍ତ ହେବା ପାଇଁ ଆମେ ଯେଉଁ ଫାଇଲ୍ କଲୁ, ତାକୁ ରେଜିଷ୍ଟ୍ରି ଗ୍ରହଣ କଲା। ପକ୍ଷଭୁକ୍ତ ହେବା ପାଇଁ ଯେଉଁ ନମ୍ବରଟି ଆମକୁ ମିଳିଲା, ସେଇଟା ହେଲା 6774/2021। ଏବଂ ସେଥିରେ ଆମର ମୁଖ୍ୟ କଥା ଗୁଡ଼ିକ ହେଲା, ଯେଉଁଟା ଅତି ସର୍ଟକଟ୍ରେ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ। ଯେହେତୁ ଏଇଟା ଗୋଟେ କୋଟି କୋଟି ଲୋକଙ୍କର ସ୍ୱାସ୍ଥ୍ୟଗତ କଥା, କୋଟି କୋଟି ଲୋକଙ୍କର ସ୍ୱାସ୍ଥ୍ୟଗତ କଥାକୁ ନେଇକରି ଏ ଘଟଣା ଘଟିଛି, ତେଣୁକରି ତାକୁ ଯିବାକୁ ନିହାତି ଦରକାର ଥିଲା ସୁପ୍ରିମକୋର୍ଟକୁ। ମୋର ବିନମ୍ରତାର ସହିତ କହିବା କଥା ଯେ ପ୍ରଥମେ ସରକାର କହିଲେ 28 ଦିନ ଭିତରେ ଆପଣ ଦ୍ୱିତୀୟ ଡୋଜ୍ ନେବେ ଏବଂ ପ୍ରଥମ ପର୍ଯ୍ୟାୟରେ କୋଭିଡ ଯୋଦ୍ଧାମାନେ, ଡାକ୍ତରମାନେ, ନର୍ସମାନେ, କମ୍ପାଉଣ୍ଡରମାନେ, ଫାର୍ମାସ୍ୟୁଟିକାଲ୍ସ ମାନେ, ପାରାମେଡିକାଲ କର୍ମଚାରୀମାନେ, ପୋଲିସ ମାନେ, ଅଗ୍ନିଶମ ମାନେ ଏବଂ ଯେଉଁମାନେ କରୋନା ଯୋଦ୍ଧା, ତା ସହିତ ସିନିୟର ସିଟିଜେନ୍ ମାନେ, ଯେଉଁମାନେ ମୁରବୀମାନେ, 60 ବର୍ଷରୁ ଅଧିକା, ସେମାନେ ନେଇଗଲେ। ପାଖାପାଖି 16-17 କୋଟି ଲୋକ 28 ଦିନ ଭିତରେ ଟୀକା ନେଇଗଲେ। ତାପରେ 45 ବର୍ଷରୁ ଉର୍ଦ୍ଧ୍ୱ ଆମମାନେ ମଧ୍ୟ 28 ଦିନ ଭିତରେ ଡବଲ ଡୋଜ୍ ଟୀକା ନେଇଗଲୁ। ହଠାତ୍ ସରକାର ତାପରେ ଆରମ୍ଭ କଲେ 28 ଦିନ ପରେ ନିଜ ଆଡ଼ୁ 4 ସପ୍ତାହରୁ 6 ସପ୍ତାହ। ତା ମଧ୍ୟ ଲୋକ ମାନିଲେ। 4 ସପ୍ତାହରୁ 6 ସପ୍ତାହ ପରେ ପୁଣି ସରକାର କହିଲେ ଯେ 12 ସପ୍ତାହରୁ 16 ସପ୍ତାହ ଯେ ନେଲେ କୁଆଡ଼େ ଏଇଟା ଆଇଡ଼ିଆଲ ହେବ, ଏଇଟା କୁଆଡ଼େ ଶରୀର ପାଇଁ ବହୁତ ଭଲ ହେବ। ଯଦି 84 ଦିନ ବା 90 ଦିନରୁ 120 ଦିନ ଭିତରେ ଶରୀର ପାଇଁ ଭଲ ହେବ, ତାହେଲେ 28 ଦିନ ନେଇଥିବା ଲୋକମାନେ କ'ଣ ଖରାପରେ ରହିଲେ? ତେଣୁକରି 28 ଦିନଟା ଭଲ ନା 84 ଦିନଟା ଭଲ ନା 90 ଦିନଟା ଭଲ? ଏବେ 7 ତାରିଖ ଦିନ, ଏଇ ମାସ 7ରେ ସରକାର ପୁଣି କହିଲେ, ଏଇ ମାସ 7ରେ ସରକାର ପୁଣି କହିଲେ ଯେ 28 ଦିନରୁ 84 ଦିନ ଭିତରେ ନେବେ। ଗୋଟେ ସରକାର ଛଅ ପ୍ରକାର କଥା କହିଲେଣି ଟୀକା ବାବଦରେ। କେଉଁ କ୍ଲିନିକାଲ ଟ୍ରାଏଲ୍ ଆପଣ କରିଥିଲେ ଯେ 12 ସପ୍ତାହରୁ 16 ସପ୍ତାହ ପର୍ଯ୍ୟନ୍ତ ଭିତରେ ଟୀକା ନେଲେ ଭଲ ହେବ? ତାର ପ୍ରମାଣ ନାହିଁ। ତେଣୁକରି ଏଇ କଥାରେ ବିଚାର ହେବା ଦରକାର। ଯେହେତୁ କୋଟି କୋଟି ଲୋକଙ୍କର ସ୍ୱାସ୍ଥ୍ୟର କଥା, ତେଣୁକରି ବାଧ୍ୟ ହୋଇକରି ଆମେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛୁ। ଏଟା ବିଚାର ହେବା ଦରକାର। ପ୍ରାୟ ପାଖାପାଖି 20-30 କୋଟି ଲୋକ ଟୀକା ନେଇସାରିଲେଣି। ଯଦି 84 ଦିନରୁ 120 ଦିନ ବା 90 ଦିନ ଠିକ୍ ଥିଲା, 12ରୁ 16 ସପ୍ତାହ, ତାହେଲେ ଯେଉଁମାନେ ବିଦେଶ ଯାଉଛନ୍ତି, ତାଙ୍କୁ କାହିଁ ଆପଣ 28 ଦିନ ଭିତରେ ଦେଇ ଦେଉଛନ୍ତି? ଯେଉଁ ସେବକମାନେ ଆଜି ସେବା କରିବାକୁ ବସିଛନ୍ତି ମହାପ୍ରଭୁଙ୍କର, ତାଙ୍କୁ ମଧ୍ୟ ଆପଣ 28 ଦିନ ଭିତରେ ଦେଇଦେଲେ। ତାହେଲେ ଆପଣଙ୍କର ଯେଉଁଠି ଦରକାର ଆପଣ 28 କରିଦେଉଛନ୍ତି, ଆପଣଙ୍କର ଯେଉଁଠି ଦରକାର ତାକୁ 84 କରିଦେଉଛନ୍ତି, ଆପଣଙ୍କର ଯେଉଁଠି ଦରକାର ତାକୁ 90 କରିଦେଉଛନ୍ତି। ତାହେଲେ କେଉଁଟା ଠିକ୍? ବଡ଼ ଭୟଭୀତ ଅବସ୍ଥାରେ ଆମେ ଅଛୁ। ଏହାର ବିଚାର କରିବାକୁ ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ଦ୍ୱାରସ୍ଥ ହେଇଛୁ ଏବଂ ଆଶା କରୁଛୁ ମାନ୍ୟବର ସୁପ୍ରିମକୋର୍ଟ ଏହାର ବିଚାର ନିଶ୍ଚିତ କରିବେ ଏବଂ ଲୋକମାନେ, ଆମେ ଯେଉଁ ଭୟଭୀତ ହେଇକି ରହୁଛୁ ଟୀକା ବାବଦରେ, ଗୋଟେ ନିଶ୍ଚିତ କିଛି ଫଳ ଆସିବ। ଲୋକ କହିବା କଥା, ବୋଧେ ଟୀକାର ଅଭାବ ଥିଲା ବୋଲି ସମୟକୁ ଗଡ଼େଇ ଦିଆଗଲା। ଏଇ କଥାଟାରେ ବିଚାର ନିଶ୍ଚିତ ସୁପ୍ରିମକୋର୍ଟରେ ହେବ ବୋଲି ଆମର ବିଶ୍ୱାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।